ପରିଚୟ ହରାଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବିଶ୍ୱପ୍ରସିଦ୍ଧ ସିଂହ ହସ୍ତଶିଳ୍ପ। ରାଜରାଜୁଡ଼ା ଅମଳରୁ ଆରମ୍ଭ ହୋଇଥିବା ଏହି କୌଳିକ ବୃତ୍ତି ଏବେ ଲୋପ ପାଇବାକୁ ବସିଲାଣି। କଞ୍ଚାମାଲ ଅଭାବ ଏବଂ ଉଚିତ ପାରିଶ୍ରମିକ ମିଳୁନଥିବାରୁ ଧୀରେ ଧୀରେ ମୁହଁ ଫେରାଉଛନ୍ତି ଶିଳ୍ପୀ। କେବଳ ସୀମିତ ଶିଳ୍ପୀଙ୍କ ମଧ୍ୟରେ ବଞ୍ଚିଛି କଳା। ପାରଳାଖେମୁଣ୍ଡିର ବିଶ୍ୱପ୍ରସିଦ୍ଧ ସିଂହ ହସ୍ତଶିଳ୍ପ ରାଜରାଜୁଡ଼ା ଅମଳରୁ ଏହି କୌଳିକ ବୃତ୍ତିକୁ ଆପଣେଇଛନ୍ତି ମହାରଣା। ଅଲୋଡ଼ା ସିଂହରୁ ତିଆରି ହେଉଛି ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀ। ଶିଳ୍ପୀଙ୍କ ହାତ ସ୍ପର୍ଶ ମାତ୍ରେ ଯେମିତିକି ଜୀବନ୍ତ ହୋଇଯାଉଛି, କିନ୍ତୁ କଞ୍ଚାମାଲ ଅଭାବ ଏବଂ ଉଚିତ ପାରିଶ୍ରମିକ ମିଳୁନଥିବାରୁ ଧୀରେ ଧୀରେ ମୁହଁ ଫେରାଇ ନେଲେଣି ଅନେକ ଶିଳ୍ପୀ। ବର୍ତ୍ତମାନ ପରିସ୍ଥିତିରେ ଲକଡାଉନ ସଟଡାଉନ ପରିସ୍ଥିତିରେ ବି ଆମର ଚଳିବାର ଟିକେ କଷ୍ଟ ହୋଇଥିଲା, ଯେହେତୁକି ଗାଡ଼ି ଘୋଡ଼ା ଯିବା ଆସିବା ନ ହେବାରୁ ସିଂହ ମଧ୍ୟ ଆସିପାରିଲାନି, କାମ ବି କମିଗଲା। ଯାହା କିଛି ଆମର ଅଳ୍ପ ସିଂହ ଥିଲା ସେଥିରେ କାମ କରିକି ଆମେ ଚଳି ଆସୁଥିଲୁ। ଆଉ ସରକାର ଯଦି ଚାହିଁବେ ଏଇଟାକୁ ଆଉ ଟିକେ ଆଉ କିଛି ଦିନ ଅଧିକା ଚାଲିଲା ଭଳି ସେ ପ୍ରଚେଷ୍ଟା କଲେ ଭଲ ହୁଅନ୍ତା। 60% ଜିନିଷ 70% ଜିନିଷ କମିଯାଇଛି ତିଆରି ହେବାର କିମ୍ବା ଆଇଟମ୍ ହେବାର, ଯେହେତୁକି ସିଂହ ଯେଉଁ ମିଳୁନି, ସିଂହ ଆମ ଏରିଆରେ ମଧ୍ୟ ମିଳୁନି କି ବାହାରୁ ଆଣିବାକୁ ବହୁତ କଷ୍ଟ ହେଉଛି। ଆମର ବାହାରୁ ବୋଲେ ହାଇଦ୍ରାବାଦରୁ ଆସୁଥିଲା, ଆଉ କେଉଁଠୁ ଆସୁନି। ଆଉ ଯେଉଁ ଆମ ଗଜପତି ଜିଲ୍ଲାରେ ଯାହା ମିଳୁଥିଲା ତା ବି ଏବେ ଆଉ ମିଳୁନି। ଆଉ ବର୍ତ୍ତମାନ ଖୋଲିଲୁ ଟିକେ ଟିକେ କିଛି ସେଲ୍ସ ହେଉଛି, ତା ମଧ୍ୟ ସମୁଦ୍ରକୁ ସଂଖ୍ୟା ପରି ସେଲ୍ସ ହେଉଛି, ଯାହାକି କାରିଗରମାନଙ୍କୁ ଆମେ ଜିନିଷ ଆଣିଲେ ବି ପର୍ଚେଜ୍ କରିବାକୁ ଟିକେ ଅସୁବିଧା ହେଉଛି। ସିଂହ ଶିଳ୍ପୀମାନଙ୍କୁ ଥଇଥାନ କରିବା ପାଇଁ 1948 ବିଶ୍ୱକର୍ମା ସଂଘ ସମବାୟ ସମିତି ଆରମ୍ଭ ହୋଇଛି। ସମୟ ଥିଲା ଏଠାରେ 60 ପରିବାର କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ଏହା 5କୁ ଖସି ଆସିଛି। ଏବେ କେବଳ କଳାକୁ ବଞ୍ଚାଇବା ପାଇଁ ଜୀବନ ଜୀବିକା ସହ ସଂଗ୍ରାମ କରୁଛନ୍ତି ସୀମିତ ଶିଳ୍ପୀ। ସେପଟେ ସିଂହ ହସ୍ତଶିଳ୍ପ ପାଇଁ ସମସ୍ତ ସହାୟତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଗଜପତି ଜିଲ୍ଲାପାଳ। କୋଅପରେଟିଭ ସୋସାଇଟି ସବୁ କରାଯାଇପାରିବ, ତାଙ୍କର ର ମେଟେରିଆଲ କିଣିବାରେ ମଧ୍ୟ ସାହାଯ୍ୟ କରାଯାଇପାରିବ, ଆଉ ଆମେ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ କରୁଛୁ କେମିତି ତାଙ୍କର ସଂଗଠନ କରିବେ, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ପସିବଲ ସେମାନେ ସାହାଯ୍ୟ ଚାହୁଁଛନ୍ତି ଆମକୁ ଆସିକି ଆପ୍ରୋଚ୍ କଲେ ୱି ୱିଲ୍ ଡେଫିନେଟଲି ହେଲ୍ପ ଦେମ୍। ଧୀରେ ଧୀରେ କଞ୍ଚାମାଲ ଅଭାବ ସାଙ୍ଗକୁ ଶିଳ୍ପୀମାନେ ନିଜ ମନ ବଳାଉନଥିବାରୁ ଏହି କାର୍ଯ୍ୟ ପ୍ରତି ଆଗାମୀ ଦିନରେ ଏହା ଇତିହାସ ପାଲଟିବ, ତେବେ ଏଥିପ୍ରତି ସରକାର ଏବଂ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ଏବଂ ଭଲ ଦୃଷ୍ଟି ଦେବାର ନିହାତି ଆବଶ୍ୟକ ରହିଛି। ଗଜପତି ଜିଲ୍ଲାପାଳ କିନ୍ତୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।